서먹해 눈치 쪼까머리 바뀌어 떡해 눈치 저기 수나 머리 썩해 눈치 꺼뻑꺼뻑사 জীবন সারা সৌচি খালি দুঃখ আর্যাতনা কেউদিন হব মো দুঃখর সমাপ্তি আউদিন সে শ্রীরামক ঘরে মরব আপন মানি দুর্যোধন আউদিন সে বাপে দুঃশাসন রাখে পিড়ি বন্ধন করবি মোরে সত্যি মতো আউ কেতে দিন অপেক্ষা করে রহবা পড়ব পারুনি মাতব পারুনি আজ মু এত বড় নিষ্ঠুর যন্ত্রণা মু কেবে হলে সহি পারুনি কেবে সহি পারুনি মু কেবে সহি পারুনি জয় ধর্মরাজ যুধিষ্ঠিরঙ্কর জয় হেউ জয় হেউ জয় হেউ আরে কে কে তুমি ব্রাহ্মণ দেবতা হঠাৎ কাহি আসিছ এ দরিদ্র পাণ্ডব কুটিরে দেখ মো সম্মান আপনার গ্রহণ করতু গ্রহণ করতু মোর সম্মান হ্রহণ করতু স্বস্তি স্বস্তি মা পঞ্চ পাণ্ডব ঘরণী রাণী দ্রৌপদী ব্রাহ্মণ দেবতা আরে আসতু না আসতু আপন আপন এটি আসন গ্রহণ করতু আছে মোটর আপন কিছু আতিথ্য দান গ্রহণ করবে আরে আসতু না বসতু আপন এটি দরিদ্র পাণ্ডব কুটিরে অসনন্ত করিলি গ্রহণ হেলে কুটিরে নহন্তি ধর্মরাজ পাণ্ডব শত্রু ভেত নাই ব্রাহ্মণ দেবতা নাই আপন আত সন্দেহ করন্তুনি কাহিকি না কুটির নাহাতি পঞ্চপতি মোর তথাপি তো মো আপনাকে কথা দৌছি আপনার কৌশি থিলে মু উনা করিবিনি কুহন্তু শীঘ্র আপনার অভিলাষ প্রকাশ করন্তু নহন্তি ধর্মরাজ অশিবাশ্রম মোর হইগলা ব্যর্থ ফেরি যাউছি ফেরি যাউছি যজ্ঞসেনী ফেরি যাউছি নাই আজি হচ্ছে মো পাইবড় সৌভাগ্যর দিন এত দিন পরে কুটিরে পাইছে অতিথি মহাপ্রভু পুরে ব্রাহ্মণ দেবতা করে আতিথ্য দান ধন্য হয়েছিব এ পাঞ্চালির জীব নাই নাই যজ্ঞসেনী অসি নহি হেবকু অতিথি
ଆସିଛି କିଛି ମଗିବାକୁ ଭିକ୍ଷା ହେଲେ ନହନ୍ତି ଧର୍ମରାଜ ଫେରି ଯାଉଛି ଯଜ୍ଞ ସେନି ନାଇଁ ବ୍ରାହ୍ମଣ ଦେବତା ନାଇଁ ଆପଣ ସେମିତି ଭାବନ୍ତୁନି କଣ କହିଲେ ଆପଣ ନା ନା ଆଜି ଆପଣ ମୋତେ କଣ କହିଲେ ଆପଣ କଣ ସତରେ ଭିକ୍ଷା ମାଗିବାକୁ ଆସିଛନ୍ତି ତେବେ ଠିକ ଅଛି ବ୍ରାହ୍ମଣ ଦେବତା ଠିକ ଅଛି ଆରେ ମାଗନ୍ତୁ ନା ଯଥାଶକ୍ତି ଦାନ ଦେଇ ମୁଁ ଆପଣଙ୍କର ମନବାଂଶକୁ ନିଶ୍ଚୟ କରିବି ପୂରଣ କାହିଁକି ନା ମୋ ଉପରେ ହେଉଛି ପାଣ୍ଡବ କଖରଣୀ ଦ୍ରୌପଦୀ ଫେରି ଯାଉଛି ଯଜ୍ଞ ସେନି ଧରେ ଚ
ଅଛି ସେ ଶକ୍ତି, କିନ୍ତୁ ନାଗ ନାରାଜ ନାରୀକୁ ବିଶ୍ୱାସ କରିବା ପ୍ରଖତମା ଦ୍ରୌପଦୀ। ମାନେ ମାନେ ଆପଣ କଣ କହିବାକୁ ଚାହାନ୍ତି? ଯଦି କହୁଛ ନିଶ୍ଚୟ ମାଗିବି। ହେଲେ କର ତୁମେ ତ୍ରିବାର ଶପଥ। ବ୍ରାହ୍ମଣ ଦେବତା କଣ କହିଲେ ଆପଣ ମୋତେ? ଧନାଚି ଆପଣ ମୋତେ କଣ କହିଲେ? ମୁଁ କଣ ସତରେ ଆପଣଙ୍କ ନିକଟରେ ସତ୍ୟ କଲେ ମୋତେ କଣ ଆପଣ ମାଗିବେ? ବ୍ରାହ୍ମଣ ଦେବତା, କଣ ମୋ ଉପରେ ଆପଣଙ୍କର ଟିକେ ହେଲେ ବିଶ୍ୱାସ ନାହିଁ? ନାହିଁ ବ୍ରାହ୍ମଣ ଦେବତା, ନାହିଁ। ଅନ୍ୟ ନାରୀଙ୍କ ପରି ଆପଣ କେବେ ହେଲେ ଭାବନ୍ତୁ ନାହିଁ ଏ ମହାସତୀ ଛାତ୍ୟ ସେନିକୁ। ମାଗନ୍ତୁ, ଯଥାଶକ୍ତି ଦାନ ଦେଇ ମୁଁ ଆପଣଙ୍କର ମନବାଂଛାକୁ ନିଶ୍ଚୟ କରିବି ପୂରଣ। କାହିଁକି ନା ମୋ ଉପରେ ହେଉଛି ପାଣ୍ଡବଙ୍କର କରଣୀ ଦ୍ରୌପଦୀ। ଆରେ ମାଗନ୍ତୁ, ଆପଣ ମାଗନ୍ତୁ। ମୁଁ ବୁଝିପାରୁଛି ବ୍ରାହ୍ମଣ ଦେବତା, ବୁଝିପାରୁଛି ମୁଁ। କାହିଁକି ନା ମୋ ଉପରେ ଆଜି ଆପଣଙ୍କର ବହୁତ ଗୁଡ଼ିଏ ସନ୍ଦେହ ହେଇଗଲାଣି। ତେବେ ଠିକ ଅଛି, ଠିକ ଅଛି ବ୍ରାହ୍ମଣ ଦେବତା, ଠିକ ଅଛି। ଆଜି ନା ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସନ୍ଦେହକୁ ଦୂର କରିନେବି। ଆଉ ଆଜି ଆପଣଙ୍କର ସନ୍ଦେହକୁ ଦୂର କରିବା ପାଇଁ ମୁଁ ଆଜି ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟକୁ। ଆଉ ଯଦି ଭାଇଥିରେ ଆପଣଙ୍କର ସନ୍ଦେହ ହେଇଯାଉଛି ମୋ ଉପରେ, ତେବେ ଠିକ ଅଛି, ଠିକ ଅଛି ବ୍ରାହ୍ମଣ ଦେବତା। ସାକ୍ଷୀ ହେଉଛନ୍ତି ମୋର ଦଶ ଦିଗପାଳ, ଆଉ ସାକ୍ଷୀ ହେଉଛନ୍ତି ସ୍ୱୟଂ ପ୍ରଭୁ ନାରାୟଣ। ଧନ୍ୟ ତୁମେ ଯଜ୍ଞ ସେନି, ଧନ୍ୟ ତୁମର ଅତିଥି ସତ୍କାର। ତେବେ ମାଗୁଛି ମୋର କାମନାର ଭିକ୍ଷା। ମାଗୁଛୁ ନା? ସତୀ ବୋଲି ଗର୍ବେ ସତ୍ୟ କଲ ଦମ୍ଭେ, ଯାହା ମୁଁ ମାଗିବି ଦେବ। ସତ୍ୟ ଧର୍ମ ନ୍ୟାୟ ରହିଥିବ ଭାବେ କେବେ ଅନ୍ୟଥା ରହିବ। ଦେବ ଭିକ୍ଷା ମୋହର, ତୁମେ ସତ୍ୟ ରଖିବ ଧରାର। ସତ୍ୟ କରି ଅଛ ନ ହୋଇବ ମିଛ, କାଟିବ ପାଣ୍ଡବ ଶିର। ତୁମେ ହେବ ମୋର ଶୟନ ସଙ୍ଗିନୀ, ଏହି ଭିକ୍ଷା ଦିଅ ମୋର ଧର୍ମର କ୍ଷୀଣ ଯିବ। ନ ହୋଇଲେ ଆତେ ଧ୍ୱଂସ ହେବ, ଧର୍ମର କ୍ଷୀଣ ଯିବ। ମୋତେ ଆପଣ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣ ମୋତେ। ତୁମେ ସତ୍ୟ କରିଛ ଯଜ୍ଞ ସେନି, ତୁମେ ଦେବ ତମ ପଞ୍ଚପତିଙ୍କର ଶିର ମୋର ଘରେ ଟେକି। ହଉ, ତୁମେ ହେବ ମୋର ଶୟନ ସଙ୍ଗିନୀ। ନାଇଁ ନାଇଁ ସଜ୍ଞ ସେନି,
ବେଳି ମୁଁ ସମୟ ଅସିବି କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୋର କଥା ନ ହେବ ପୂରଣ ତାହେଲେ ଧ୍ୱଂସ କରିଦେବି ସତ୍ୟ ଧର୍ମ ଅନ୍ୟାୟ ଧ୍ୱଂସ କରିଦେବି ପାଣ୍ଡବ ବଂଶ ଭେଦ ଧ୍ୱଂସ କରିଦେବି ତମର ମହାସତୀ କାରଣ ମୋ ମଣିଷ ନୁହେଁ ଦେବତା କଥାଟା ବୋଲି ଯିବନି ଟିଶୁଛି ଅଶୁଛି ଯଜ୍ଞ ସେନେ ଦ୍ରୌପଦୀ ଦ୍ରୌପଦୀ ଆରେ ମୁଁ ନଦୀକୁ ଯାଇଥିଲି ନଦୀରୁ ସ୍ନାନ ସାରି ମୁଁ ଏବେ ଫେରି ଆସିଛି ମୋତେ କିଛି ଖାଇବାକୁ ଦିଅ ଦ୍ରୌପଦୀ ତମେ ମୋତେ କାହିଁକି କ୍ଷମା ମାଗୁଛ ଆରେ କାହିଁକି କ୍ଷମା ମାଗୁଛ ତମେ ଯଦି ମୋତେ ଆଜି କ୍ଷମା ନ ଦବ ମୋତେ
ଦୁର୍ବଳ ପରି ଭାବୁଛ ଦେଖୁଛ? ଆରେ ଆତ୍ମହତ୍ୟା କରିବା ମହା ଅପରାଧ, କାହିଁକି ମୁଁ ତମକୁ ବଦ୍ଧ କରିବି? କାହିଁକି ବଦ୍ଧ କରିବି? କାହିଁକି ନାରୀ ଜାତିର ବର ନିଷ୍ଠୁର ସ୍ୱାର୍ଥପର କପଟି, ନ ଜାଣନ୍ତି ଭଲ ମନ୍ଦ ଧର୍ମ ଯେ ଅଧର୍ମ, କ୍ଷଣକରେ ଧ୍ୱଂସ କରନ୍ତି ସୁଖ ଶାନ୍ତିର ସଂସାର। ସେ ତ ଭିକାମାକ୍ଷା ଆମ୍ଭ ବିରୁଦ୍ଧ ଯାଇ କଳି କରିଛନ୍ତି କେଶବଙ୍କ ଦେଇଛନ୍ତି କଠୋର ବର, ସେ ନିର୍ବୋଧ ଦାନବ ହିରଣ୍ୟ କବଚ, ସେ ପୁଣି ବଦ୍ଧ କରିବ ଆମ ପାଣ୍ଡବ ପାଞ୍ଚ ଭ୍ରତ, ନେବ ତା ପିତୃବଧର ଚରମ ପ୍ରତିଶୋଧ। ଅର୍ଜୁନ ଦେବୀ କାମାକ୍ଷା ମାଧବ କଳି। ହଁ ଗ୍ରଜ ଅର୍ଜୁନ ପ୍ରକୃତରେ ସଂସାର ମଧ୍ୟରେ ନାରୀମାନେ ହେଉଛନ୍ତି ସକଳ ଧ୍ୱଂସର କାରଣ। ନା ଦ୍ରୌପଦୀ ତୁମକୁ ନୁହେଁ, ସେ ଦେବୀ କାମାକ୍ଷା। ତମେ ଆଜି ମତେ ନ କହିଲେ ମଧ୍ୟ ମୁଁ ଆଜି ଠିକ୍ ଜାଣିପାରୁଛି, ଦ୍ରୌପଦୀ ଠିକ୍ ଜାଣିପାରୁଛି ମୁଁ କାହିଁକିନା ମୁଁ ଅଛି ମୁଁ ମୋ ନିଜ ହାତରେ ମୋର ଏତେ ବଡ ସୁନାର ସଂସାରଟାକୁ ମୁଁ ଆଜି ସବୁଦିନ ପାଇଁ ଭାଙ୍ଗିରୁଛି ଚୋରମାର ହେବାକୁ ସବୁଦିନ ପାଇଁ ହଜିବାକୁ ଚାହୁଁଛି ମୋ ମତାର ସିନ୍ଦୁର। ଦ୍ରୌପଦୀ ମଥର ସିନ୍ଦୁର ମାନେ